ଲାଇଟ୍ଟାକୁ ଷ୍ଟପ୍ କର। ପୁଣି ସେ ପୁଣି ଏଇଟା ଷ୍ଟପ୍ କର। ଏପଟକୁ ମୁହଁ କରୁନ, ଏଠିକି ଆସୁନ। କଥ ଦିଆହେଲା, ଧୂପ ଦିଆହେଲା, ଧୂପରେ ଦିଆହେଲା। ବୋଲ କିଏ ବୋଲୁଛ? ବସି ବୋଲ ହଁ କମଳି ବୋଲ ନା ବୋଲ ନା ନାନୀ ମତେ ଦିଶୁନି। ମତେ ବା ନାନୀ ଦିଶୁନି। ଚଷମା ଦିଟା ବସି ବୋଲ। ଚଷମା କରିବି ବସିକି ବୋଲ। ମାଣବସାକୁ କଣ ପଢି ପାଇଲି? ଯେତେ ଚେଷ୍ଟା କଲି ପଢି ପାଇଲିନି। ରାଜପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ କରନ୍ତି ଭକତି। ସେହି ପୁଣ୍ୟ ରାଜାଙ୍କର ଏକ ତୁମର କହିଲେ ଯେ ରୂପ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମ ସବୁଦିନ ଦିନ ପାଠ ପଢିଥିଲା କର ନାମ ରତ୍ନ କର ଯେ ଅଟଇ ସକଳ ଗୁଣରେ ତାକୁ ସମାନ ଅଟି ସେ। ଲଗେଇଦେଲେ ଲଗେଇ ସାରିଲା। ଭଲ ପଢୁଛନ୍ତି। ଇଏ ତା ବଡ଼ ଭଉଣୀ ପାଠ ପଢୁଛି ଅଙ୍ଗନବାଡି ମାଷ୍ଟର ଅଙ୍ଗନବାଡି ମାଷ୍ଟର ତା ଭଉଣୀ।